ଗୋଟିଏ ଅପୂରଣୀୟ କ୍ଷତି ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍। ଏ କ୍ଷତି ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ ଆଜ୍ଞା। ଆଉ ଏ କ୍ଷତି କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା, ଯେଉଁଟା ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ୍ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ଆଉ ସବଷ୍ଟିଚ୍ୟୁଟ୍ ନାହିଁ। ବସ୍, ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ। ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁ କି, କେଉଁଥିପାଇଁ କି, କେଉଁ କାରଣରୁ ଜୀବନ ହରଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁ କି ତା ବିଷୟରେ ଆଲୋଚନା କରିବା ପାଇଁ କି ସେ ହୁଏତ ଏମିତି କରିଥିବ, ସେ ସେମିତି କରିଥିବ, କିନ୍ତୁ ସେ କେଉଁ ଜୀବନ ଦେଇକି, କେଉଁ କଷ୍ଟ, କେଉଁ ଦୁଃଖ, କେଉଁ ଯନ୍ତ୍ରଣା ଦେଇକି ବା କେଉଁ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ସେଟା ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନ୍ଙ୍କ ସହିତ ମୁଁ ବହୁତ ସମୟ କାଟିଛି। ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ। ତାଙ୍କର ଦୁଃଖ ଖୁସି ସେ ମୋ ସହିତ ସେୟାର କରନ୍ତି। ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ। ମୋ କଥାକୁ ବି ଏକ୍ଜାମ୍ପଲ୍ ହିସାବରେ ଦେଇକି କହିକି ବହୁତ କଥାରେ ଏମିତି ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ମୁଁ କଷ୍ଟରେ ଅଛି, ମୁଁ କାନ୍ଦୁଛି କହିଲେ ଭୁଲ ହେଇଯିବ। ଆପଣମାନଙ୍କ ଆଖିରେ ବି ଲୁହ, ଆପଣମାନେ ବି କଷ୍ଟରେ ଅଛନ୍ତି କି ଆମେ ଆଜି କାହାକୁ ହରେଇ ଦେଲୁ, ତାକୁ ଆମେ କେବେ ପାଇବୁନି, ମାନେ ପାଖରେ ଆମେ ସାମ୍ନାରେ ପାଇବୁନି, ଏଇଟା ଫ୍ୟାକ୍ଟ। ଆପଣଙ୍କର ବହୁତ କିନ୍ତୁ ସିନେମାରେ ସେ ଗୀତ ଗାଇଛନ୍ତି। ମୋ ଆବାଜ ସିଏ ଆଜ୍ଞା। ମୁଁ ଯଦି ସିଧାସଳଖ ଭାବରେ କହିବି, ମୋ ସିନେମାରେ ମୁଁ ମୋର ଆବାଜକୁ ହରେଇ ଦେଇଛି। ଆପଣଙ୍କ ଲାଷ୍ଟ ଫିଲ୍ମ କର୍ମର ହିଟ୍ ଗୀତ ମଧ୍ୟ ସେ କର୍ମ କୁହନ୍ତୁ, ଚାରିଧାମ କୁହନ୍ତୁ, ସବୁଥିରେ କରିଛନ୍ତି। ଏବଂ ଆଗକୁ ମଧ୍ୟ ସେ ଛକି ଶୂନରେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ। ରାବଣରେ ମଧ୍ୟ ଦୁଇ ଦୁଇଟି ଗୀତ କି ତିନୋଟି ଗୀତ ସେ କମ୍ପୋଜିସନ୍ କରିଛନ୍ତି। ଏବଂ ଜାଗୃତିଙ୍କର ଯେଉଁଟା କବିତା ବହି ରୁହ, ତାର ସର୍ବପ୍ରଥମ କବିତା ରୁହକୁ ହିନ୍ଦୀରେ ରିଲିଜ୍ କରିବା ଯେତେବେଳେ ଚିନ୍ତା କରାଯାଇଥିଲା, ତାର କମ୍ପୋଜିସନ୍ ମଧ୍ୟ ସିଏ କରିଛନ୍ତି, କଣ୍ଠଦାନ ମଧ୍ୟ ସିଏ ଦେଇଛନ୍ତି ଏବଂ ତାଙ୍କ ସହିତ ଅନନ୍ୟା ଶ୍ରୀତମ ମଧ୍ୟ ଦେଇଛନ୍ତି, ଯେଉଁଟାକି ଏଇ ନଭେମ୍ବର 21ରୁ ଡିସେମ୍ବର 5 ଭିତରେ ସୁଟିଂ ହେବାର ଯୋଜନା ଥିଲା ଏବଂ ବହୁତ ବଡ଼ ଧରଣରେ ରିଲିଜ୍ ହେବାର ଯୋଜନା ମଧ୍ୟ ଥିଲା। ସେ ଭାଇଟି ଆଜି ଚୁପ୍ ହେଇଯାଇଛନ୍ତି। ବସ୍, ତାଙ୍କର ଆବାଜଟା କେବେ ଶୁଭିବା ବନ୍ଦ ହେବନି। କିନ୍ତୁ ହଁ, ଆଉ ସେ ଯେଉଁ ସ୍ନେହରେ ସେ ଡାକନ୍ତି ମୋତେ ସାର୍ ବା ମାଲିକ, ସୁପରଷ୍ଟାର, ବହୁତ ମିସ୍ କରିବି। ଶେଷ ଥର ବହୁତ କଥା ମିସ୍ କେବେ କରିବି। ହେଇଥିଲେ? ଭାଇ, ପ୍ରାୟ ରୋଜ ହଉ। ବଟ୍ ମୁଁ ତାଙ୍କୁ ହସ୍ପିଟାଲରେ ଯେଉଁଦିନ ଦେଖିବାକୁ ଯାଇଥିଲି, ସେ ରେସ୍ପଣ୍ଡ କରିଥିଲେ ମୋ କଥାକୁ, ମାନେ ସିମ୍ବଲିକାଲି ଇଣ୍ଡିକେଟ୍ କରିଥିଲେ। ଆଣ୍ଡ ଆଜି ନାହାନ୍ତି, ବଟ୍ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆପଣମାନେ ମଧ୍ୟ ତାଙ୍କର ଯାତ୍ରାରେ ସାଙ୍ଗରେ ଅଛୁ। ଆଣ୍ଡ ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ତାଙ୍କର ଯେଉଁ ଅକୁହା କଥା ଗୁଡ଼ାକ, ଯେଉଁ କଥା ଗୁଡ଼ାକ ଲୁଚି ରହିଯାଇଛି, ଯେଉଁ କଥା ଗୁଡ଼ା ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହେଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ଏ ପ୍ରତ୍ୟେକଟି ଜିନିଷ ବହୁତ ଭାବି ଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯେଉଁଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି। ସେତିକି ଅନୁରୋଧ କରିପାରିବି। ଆପଣ ଭାବୁଛନ୍ତି ବହୁତ ସାର୍, କୋଉ କିଛି ବହୁତ ସ୍ମୃତିଟା କିଛି ଏମିତି ଅଛି ଯୋଉଟା ବେଶୀ ମନେ ପକେଇବ? ଜି। ମୋ ବାପା, ମୋ ମା, ଆମେ, ମୋ ସାନ ଭାଇ, ମୁଁ, ଆମେ କେମିତି ଆମର ଘରେ ବସିକି ପ୍ରଥମ ଥର ତାଙ୍କ ଗୀତ ଶୁଣିଥିଲୁ। ଡମି ଭଏସ୍ ଦେଇକି ସେ ଗାଇଥିଲେ। ମୋ ମାନେ ଆମ ପ୍ରଡକ୍ସନ୍ ସିନେମା ସମଥିଙ୍ଗ ସମଥିଙ୍ଗ ଟୁରେ ଡମି ଦେଇଥିଲେ। ପ୍ରେମାନନ୍ଦ ଭାଇ ସେଠି ଥିଲେ, ସେ ଘରେ ଅନେକ ଜଣ ଥିଲେ ଆହୁରି। ଏବଂ ଶୁଣିଲା ପରେ ପ୍ରେମା ଭାଇ ସେ ଗୀତଟାକୁ ଚିନ୍ତା କରିଥିଲେ ବାହାରେ କେଉଁଠି ନେଇକି କେଉଁ ବଲିଉଡ଼ ସିଙ୍ଗରଠୁ ଗାଇଥାନ୍ତେ। ବଟ୍ ମୋ ବାପାଙ୍କ ମନକୁ ପ୍ରଥମ ଆସିଥିଲା କି ପ୍ରେମା, ଏଇ ପିଲାଟି କ'ଣ ଗାଇପାରିବନି? ଭଲ ଗାଇନି? ତାକୁ ନେଇକି ଟ୍ରାଏ କଲେ ହେବନି? କ'ଣ ଅସୁବିଧା ହେଇଯିବ? ତ ତ ପ୍ରେମା ଭାଇ ଆରମ୍ଭରେ ଯଦିଓ ହୁଏତ ଯେମିତି ସବୁ ପ୍ରଯୋଜକ ପ୍ରାୟ ଚାହୁଁଥିଲେ ସେ ସମୟରେ, ଏବେ ନୁହଁ, ସେ ସମୟରେ ପ୍ରାୟତଃ ପ୍ରଯୋଜକ ଚାହୁଁଥିଲେ କି ନାଇଁ, ବାହାରୁ ସିଙ୍ଗର ଗାଆନ୍ତୁ। କହିଲେ କି ମଉସା, ଏମିତି ହେଲେ ଠିକ୍ ହବ? ବାପା କହିଲେ, ହଉ, ଆମ ପଇସା ଆମ ପ୍ରଡକ୍ସନରେ ଲାଗୁଛି, ଗୋଟେ ଟ୍ରାଏ କରାଯାଉ। ଆକୁ ଭଲ ଟିକେ ଗୁଆଅ, ଚେଷ୍ଟା କର, ଦେଖିବା, କାଳେ ଭଲ ଗାଇବ। ମୋତେ ଲାଗୁଛି ଭଲ ଗାଇବ। ଆଣ୍ଡ ମୁଁ, ମୋ ସାନ ଭାଇ, ମୋ ମା, ବାପା ସମସ୍ତେ ଆମେ ଯେତେବେଳେ ଥିଲୁ, ପ୍ରେମା ଭାଇ ବି କହିଲେ, ନାଇଁ, ଠିକ୍ ଅଛି, ତାହେଲେ ମୁଁ ବି କରିକି ଦେଖେଇବି। And that was the beginning of Human Sagar in film industry. And Human ଆମକୁ ଗୋଟେ ନୂଆ ଲାଇଫ୍ ଦେଲେ ଆଜ୍ ଏ ସିଙ୍ଗର। ଆମେ କହିବୁନି କି ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ହ୍ୟୁମାନ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଅନର୍ କଲେ। ହ୍ୟୁମାନ୍ ଓଡ଼ିଆ ମ୍ୟୁଜିକ୍କୁ ସେତିକି ସେତିକି ରେସ୍ପେକ୍ଟ, ସେତିକି ଡିଗ୍ନିଟି ଦେଲେ ତାଙ୍କର ପରିଶ୍ରମ, ତାଙ୍କ ଟ୍ୟାଲେଣ୍ଟରେ, ଯେଉଁଥିପାଇଁ କି ଆମେ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବୁ। ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଆପଣ କହିଲେ କିଛି ଜିନିଷ ରହିଯାଇଛି ଯେଉଁଟା ସାମ୍ନାକୁ ଆସିବା ଦରକାର। ଆପଣ ଫିଲ୍ କରୁଛନ୍ତି ଭବିଷ୍ୟତ ବି କିଛି ଜିନିଷ ଅଛି ଯେଉଁଟାକି ସାମ୍ନାକୁ ଆସିବା ଦରକାର? କିଛି ହେଇଛି ସେମିତି ଆପଣ? କିଛି ନାହିଁ, ବହୁତ କିଛି ଅଛି, ବହୁତ କିଛି ଅଛି। ସେଇ ସବୁ ସେ ପିଲାକୁ, ସେ ପିଲାକୁ, ତା ପରିବାରକୁ ଏବଂ ତା ସହିତ ଜଡ଼ିତ ସମସ୍ତଙ୍କୁ ଶାନ୍ତି ମିଳୁ, ନ୍ୟାୟ ମିଳୁ। ବଞ୍ଚିଥିବା ଅବସ୍ଥାରେ ତ ମିଳିଲା ନାହିଁ, ଅନ୍ତତଃ ଯିବା ପରେ ମିଳୁ। ଆପଣଙ୍କ ସହିତ କିଛି ସେୟାର କରୁଛନ୍ତି?